ହେଇଛି ପୁଅ ଗୋଇଠା ପକେଇକି ବେକ ମୁଣ୍ଡ ଲେଟା କରିଦେବି କଣ ହେଇଛି ଟିକି ବାବା ବାଡଉଛି ତତେ ଖାଲି ତାପରେ ଆଉ କଣ କହୁଛୁ କହ ତା ବାପା ତତେ ବାଡ ହୁଅନ୍ତି ହଁ କାନ୍ଦୁଛୁ କଣ ପାଇଁ ଯେ ଚକଲେଟ ଖାଇବି ସିଏ କଣ କହୁଛି ନାଇଁ ର ସିଏ କଣ କହୁଛି କହିଲୁ ତୁ ଚକଲେଟ ଦେଖେଇଲେ ମୁଁ ଖାଇବି ତୁ କାଇଁ ମତେ ତ କହୁଛୁ ଯେ ଦେଇପାରୁନୁ ରଖେଇ ଦଉଛୁ କାଇଁ ତୁ ତ 25 ଟଙ୍କାରେ ସକାଳୁ ଖାଇକି ହେଇଛୁ ଆହୁରି ଖାଇବାକୁ ଇଚ୍ଛା ହଉଛି ହଁ ତୁ ଇଆଡ ନେଇ କହ ହଁ ଜନ୍ମଦିନ ବୋଲି ସକାଳେ 10 ଟଙ୍କା ଚକଲେଟ ମୋଠୁ ଦିଟା ନେଲା ଆଉ ଗୋଟେ ପୁଣି ଫ୍ରିଜ ପୁଣି ଜବରଦସ୍ତି କରି 5 ଟଙ୍କାର ଚକଲେଟ ନେଇ ଖାଇଲି ଆରେ 25 ଟଙ୍କା ଗଲି ଆରେ କଣ ସତ୍ୟାନନ୍ଦ ଶୁଣେ ଏ ଅସୁରଣୀରା ଖାଲି ମୋ ପୁଅ ତୁ ଜାଣିନୁ କଥା ତ ବେକ ମୋଡିକି ଫୋପାଡ଼ି ଦେବି ଏ ଫୁଲେଇ ହନି ସେ ଚକଲେଟ ତତେ ଦବନି ବୋଲେ ତୁ କାନ୍ଦିବୁ ତା ଇଚ୍ଛା ହେଲା ସେ ଦବ କି ନ ଦବ ସେଟା ତା ଉପରେ ଡିପେଣ୍ଡ କରେ ଯା ଆନିକି ଦେବି ଆକୁ ଦେବି ଶୁଣୁ ଶୁଣୁ ସେ ତତେ ଚକଲେଟ ଦବନି ତୁ 25 ଟଙ୍କାର ଚକଲେଟ ସକାଳୁ ଖାଇଛୁ ପଛାଣିକି ଦେଇଦେବି ହେଲା ତୁ ପରା ଖାଇଥିଲୁ ଚକଲେଟ ସକାଳେ ଆରେ ସେ ତ ତତେ ଗୋଟେ ଦେଲା ପୁଣି କଲେଜ ଗଲାବେଳେ ଗୋଟେ ଚୋରେଇକି ଆଣି ଦେଇକି ଖାଇଦେଲୁ ନାଇଁ ସେ ତତେ ସକାଳୁ ଦେଇଛି ପରା ନାଇଁ ନାଇଁ ଶୁଣୁ ସିଏ ତ ତତେ ଦେଇଥିଲା ସେ ଚକଲେଟ ଟାକୁ ଦେଇଦେଲୁ ଦେଇଦେ ତାକୁ ଦେଇଦିଏ ସିଏ ତତେ ହଁ ନିଆ ନଉନୁ ସେଇ କଥା ଦଖେଇ ହଉଛି ଚକଲେଟ ତୁ ସେଟା ଖା ଜନ୍ମଦିନ ବୋଲି ଦଖେଇ ହଉଛି ନା ରେ ପୁଅ ଶୁଣୁ ତତେ ତତେ ମୁଁ କଣ କହୁଛି ତୁ ନାଇଁ ନାଇଁ ର ଶୁଣୁ ମୁଁ କଣ କହୁଛି ସକାଳେ ଗୋଟେ ଚକଲେଟ ଖାଇଲୁ ସେ ଦେଇଥିଲା ତାପରେ ଯୋଉ ତଳେ ଗୋଟେ ପଡିଥିଲା ତୁ ଆଣିକି ଖାଇଲୁ ପୁଣି ତାକୁ ଲୁଚେଇକି 10 ଟଙ୍କିଆ ଦିଟା ପୁଣି 5 ଟଙ୍କାର କଣ ପଛରେ ଖାଇଛୁ ସେ ଯୋଉ ଚକଲେଟ ଆଣିଥିଲା ସେଇ 5 ଟଙ୍କାର ଦିଟା ଦେଇଥିଲା ମତେ ହଣ୍ଡରେ ଆଉ ଯୋଉ ପେଣ୍ଡୁ ଜେଜି ଯୋଉ ଦେଇଥିଲେ କୁରକୁରି ଖାଇବାକୁ ଖାଇଛୁଟି କୁରକୁରି ଖାଇଛୁଟି ଆଉ ତାହେଲେ ଏତେ କତ ଜିନିଷ ଖାଇଛୁ ପୁଣି କଣ କାନ୍ଦୁଛୁ ଦେବି ଧରିକି ଯେ ଚକଲେଟ ତୁ ଦେଖେଇଲେ ମୁଁ କାନ୍ଦିବି 30 ଟଙ୍କା ଦେଲେ ए गद्दा साई गद्दा ए पाठ का दिहरे लगान देनी मुस्कान दे देवी धर के गाळे जे प्लेट को कांदो जेठी आसी ले जा का देनी का आउ लागे बिनी के और का देनी एटा को हैतिला ओ आकाश ता बजे तळो को नाही येतला तमे जो गल्ला को बजे मुंडे हां कांदा नहीं कांदी लाग माइतला कातु हेटी बुआ एमिते जो रंग काढु न गोटा तर धरिबी एमिते कबिबी घरे केही नथि अंधारे बाप गले ओ दोस्त काले नहीं नहीं सुनु तार जन्मदिन बोली से बेसी स्टाइल मेरी होची टिकी दीदी हंडी
तू कौन मांगिल एते स्टाइल मार तू दांत भांगी देबी तोर बांगा बेसी होउची को मरुनु को मादे मरु बाबा के मुझे